କିଏ କହିବେ? ସବୁ ନାରାୟଣ ସାହୁ। ସବୁ ନାରାୟଣ ସାହୁ। ଆପଣ ଗାଁ? କୁବେଟା ନୂଆପାଲି। ସୁବିଧା। ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ହଉଛି ବରଗଡ଼। ବରଗଡ଼। ଟାଟା କମ୍ପାନୀର ଚକଡ଼ା ପୋକ ଲାଗି ଆପଣଙ୍କ ପ୍ରଡକ୍ଟ ବ୍ୟବହାର କରିଥିଲେ, ତା ନାଁ ଟିକେ କହିପାରିବେ? ବେଞ୍ଜିଲା। ବେଞ୍ଜିଲା। କେତେ ମାତ୍ରାରେ ବ୍ୟବହାର କରିଥିଲେ? ଆଜ୍ଞା, ଏକରକୁ 200 ଏମ୍ ଏଲ୍। ଏକରକୁ 200 ଏମ୍ ଏଲ୍। ଆପଣ କେତେ ଏକର ଚାଷ କରୁଛନ୍ତି? 30 ଏକର। 30 ଏକର। କେତେ ଏକର ଆପଣ ମାରି ସାରିଲେଣି? ଆଜ୍ଞା। କେତେ ଏକର ମାରି ସାରିଲେଣି ବେଞ୍ଜିଲା? 15 ଏକର ମାରିଛି। 15 ଏକର ମାରି ସାରିଲେଣି। ଯେତେବେଳେ ଆପଣ ବେଞ୍ଜିଲା ପ୍ରୟୋଗ କଲେ, ଗୋଟେ ଗୋଟେ ବୁଦାରେ କେତେ ପୋକ ଥିଲେ ଆଜ୍ଞା? ଚାରି ପାଞ୍ଚଟା, 10ଟା। ଚାରି ପାଞ୍ଚଟା, 10ଟା ପୋକ ଲାଗିଥିଲେ। ତ ଆଜି କି ମାରିବାର 13 ଦିନ ହେଇଗଲା। ହଁ ଆଜ୍ଞା, 18। ଆମେ ଏବେ ଫିଲ୍ଡ ଦେଖିଲେ, ଚାଷୀ ଭାଇମାନଙ୍କୁ ଫିଲ୍ଡ ବି ଦେଖେଇଲେ। ଆପଣ ରେଜଲ୍ଟ କଣ ଆସିଲା, ସେଇଟା କହୁন। ରେଜଲ୍ଟ ଆଜ୍ଞା ଭଲ ଆସିଲା। ଧାନ ବି ୟେଲୋ କଲର୍ ମାନେ ଥିଲା, ଗ୍ରୀନ୍ କଲର୍ ଆସିଲା। ଆଉ ପୋକ ଆଉ ବି ନାହିଁ। ପୋକ ବିଲକୁଲ ବି ନାହିଁ। ପୋକ ଆମେ ଦେଖିଲେ, ପୋକ ବିଲକୁଲ ନାହିଁ। ଗଛ ବି ସବୁଜ ଅଛି। ଆପଣ ମାରି ଖୁସି ଅଛନ୍? ଆଜ୍ଞା। ଆଉ ଚାଷୀ ମାନଙ୍କୁ ମଧ୍ୟ କହିବେ ବେଞ୍ଜିଲା ବାବଦରେ? ଆଜ୍ଞା। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ରାଲିସ୍ ଆଣି ଆସିଛି ବେଞ୍ଜିଲା, ଏକ ଅତ୍ୟାଧୁନିକ ଉତ୍ପାଦ, ଯେଉଁଥିରେ ଅଛି ପେଟେଣ୍ଟେଡ୍ ବିପିଏକ୍ସ ଟେକ୍ନିକ୍ର ଶକ୍ତି, ଯାହା ଏହାର ଅନନ୍ୟ ମାରକ କ୍ଷମତା ଦ୍ୱାରା ବିପିଏଚ୍ ର ଉତ୍କୃଷ୍ଟ ପ୍ରତିରୋଧ ଏବଂ ଦୀର୍ଘକାଳୀନ ନିୟନ୍ତ୍ରଣ ପ୍ରଦାନ କରିଥାଏ। ଏହା ସହିତ ଏକ ମଜବୁତ ଠିଆ ହୋଇ ରହିଥିବା ଫସଲର ଆଶ୍ୱାସନା ଦେଇଥାଏ। ବେଞ୍ଜିଲାକୁ ଫସଲ ଉତ୍ପାଦନର ସମସ୍ତ ତତ୍ତ୍ୱ, ଯେପରିକି ପ୍ରକୃତି, ଚାଷର ଟେକ୍ନିକ୍ ଓ ଫସଲ ସୁରକ୍ଷା ପ୍ରୌଦ୍ୟୋଗିକୀରେ ସାମଞ୍ଜସ୍ୟ ସ୍ଥାପିତ କରିବା ପାଇଁ ବ୍ୟବହାର କରାଯାଏ। ଦୁଇଟି କାର୍ଯ୍ୟ ପଦ୍ଧତି କାରଣରୁ ବେଞ୍ଜିଲା ବିପିଏଚ୍ ଉପରେ ଲମ୍ବା ଅବଧି ପର୍ଯ୍ୟନ୍ତ ବହୁ ଭାବରେ ପ୍ରଭାବ ପକାଇଥାଏ। ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରଭାବ କାରଣରୁ ପୁଣି ଥରେ ସିଞ୍ଚନ କରିବାକୁ ପଡ଼େ ନାହିଁ, ଯାହାଫଳରେ ପଇସା ବଞ୍ଚିଥାଏ। ଏହି ପ୍ରତିରୋଧୀ ବିପିଏଚ୍ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଉଚ୍ଚ ବର୍ଷା ଦୃଢ଼ତା ଗୁଣ କାରଣରୁ ପତ୍ରଗୁଡ଼ିକ ଉପରେ ବହୁତ ବେଗରେ ପୁନର୍ବିତରଣ। ବିପିଏଚ୍ ର ସଫେଇ ହେବା କାରଣରୁ ସବୁଜ ଓ ଉତ୍ତମ ଫସଲ ହୋଇଥାଏ। ଧାନର ଚାଷରେ ମହତ୍ତ୍ୱପୂର୍ଣ୍ଣ ମିତ୍ର କୀଟ ଓ ପରିବେଶ ପାଇଁ ସୁରକ୍ଷିତ ହୋଇଥିବାରୁ ଆଇପିଏମ୍ ପାଇଁ ଉତ୍କୃଷ୍ଟ କୀଟନାଶକ ଅଟେ। ସର୍ବୋତ୍ତମ ପରିଣାମ ପ୍ରାପ୍ତ କରିବା ପାଇଁ ଚାରା ଉପରେ 3ରୁ 5 ବିପିଏଚ୍ ଦେଖାଗଲେ, ଯାହା ସାଧାରଣ ଭାବରେ ରୋପଣର 45ରୁ 50 ଦିନ ପରେ ହୋଇଥାଏ, ବେଞ୍ଜିଲା 200 ମିଲିଲିଟରର ପ୍ରତି ଏକରର ମାତ୍ରା ଅତି କମ୍ରେ ପ୍ରତି ଏକର ପିଛା 200 ଲିଟର ଜଳ ସହିତ ବ୍ୟବହାର କରନ୍ତୁ। ବେଞ୍ଜିଲା ସିଧା ବିପିଏଚ୍ ଉପରେ କିମ୍ବା ଚାରାର ତଳ ଅଂଶ ଆଡ଼କୁ ସ୍ପ୍ରେ କରିବା ଆବଶ୍ୟକ। ଆଜି ବିପିଏଚ୍ ନିୟନ୍ତ୍ରଣ ପାଇଁ ଅନେକ ଉତ୍ପାଦ ବଜାରରେ ରହିଛି, କିନ୍ତୁ ବିପିଏଚ୍ କୁ ପ୍ରଭାବୀ ଏବଂ ତୁରନ୍ତ ନିୟନ୍ତ୍ରଣ ଏବଂ ଅମଳ ଦେବାର ଯେଉଁ କ୍ଷମତା ବେଞ୍ଜିଲାକୁ ହଟାନ୍ତୁ, ଧାନ ଖେଳାନ୍ତୁ।